ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ରମେଶ ବାରିକ ଏବଂ କେ ତମନ୍ନାଙ୍କ ମିଳିତ ପ୍ରଯୋଜନାରେ ଆର୍ ଆର୍ ଇଭେଣ୍ଟସରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ନୂଆ ଚଳଚ୍ଚିତ୍ର, ଯାହାର ଶୀର୍ଷକ ବା ଟାଇଟଲ୍ ରଖାଯାଇଛି କଟକ ୱେଡ୍ସ ସମ୍ବଲପୁର। ଏହି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଅଛନ୍ତି ନାୟକ ସମ୍ବିତ ଏବଂ ନାୟିକା ସୁସ୍ମିତା ପ୍ରଧାନ। ଏତତ୍ ବ୍ୟତୀତ ସିନେମାରେ ଗୁଡ୍ଡୁ ମହାପ୍ରସାଦ ଭଳି ପ୍ରମୁଖ କଳାକାରମାନେ ନଜର ଆସିବେ। ଆର୍ ଆର୍ ଇଭେଣ୍ଟସ୍ ପ୍ରଡକ୍ସନ୍ ବ୍ୟାନରରେ ଆସିବାକୁ ଯାଉଥିବା ଚଳଚ୍ଚିତ୍ରଟିର ନିର୍ଦ୍ଦେଶନାରେ ବାପି ଡେଭିଡ୍ ଓ କାହାଣୀ ଓ ସଂଳାପର ଦାୟିତ୍ୱରେ ଯତୀନ୍ଦ୍ର ପ୍ରଧାନ ଏବଂ ଜିତେନ୍ଦ୍ର ସେଠ। ଏହି ଚଳଚ୍ଚିତ୍ରଟିର ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ବୈଦ୍ୟନାଥ ଦାସ ଏବଂ କମଲେଶ ଚକ୍ରବର୍ତ୍ତୀ। ଏହାର ଶୁଭ ମୁହୂର୍ତ୍ତ ସରିଥିବା ବେଳେ ସୁଟିଂ ମଧ୍ୟ ଜାରି କରାଯିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ଏହି ସିନେମାଟି ସମ୍ପୂର୍ଣ୍ଣ ଭାବରେ ଲଭ୍ ରୋମାନ୍ସ ସାଙ୍ଗକୁ କମେଡ଼ି ଆକ୍ସନ୍ ଦେଖିବାକୁ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଆପଣମାନେ ମଧ୍ୟ ଏହି ଯୋଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଅଲିଉଡ଼ର ଟିକିନିକି ଖବର ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଲେଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ।